हेलो बंधुମାନେ ନୂଆ ବ୍ଲଗ୍ ସ୍ୱାଗତ। ଆମେ ଆଜି ପହଞ୍ଚିଲୁ ଆମର ଅଡ଼ଙ୍ଗର ନୀଳକଣ୍ଠ ମନ୍ଦିରରେ। ସେଠି ଆମେ ମନ୍ଦିର ଟିକେ ବାହାରେ ବୁଲାବୁଲି କରି ଆମେ ତାପରେ ପଳେଇ ଆସିଲୁ ସିଧା ମନ୍ଦିରକୁ। ମନ୍ଦିରରେ ଟିକେ ମନ୍ଦିର ବୁଲାବୁଲି କରି ମନ୍ଦିର ପହଡ଼ ପଡ଼ିଥିବାରୁ ଆମେ ଟିକେ ଆସି ଟିକେ ମୁଣ୍ଡିଆ ଫୁଣ୍ଡିଆ ମାରି ଘଣ୍ଟି ବଜେଇ ଆସିକି ବାହାରେ ଟିକେ ବୁଲିକି ସେଠୁ ଆଲି ଭାଇ ନନା ସାଙ୍ଗେ କଥା ନା କ'ଣ କହୁଛି ମନ୍ଦିର ନାଁଟା କ'ଣ ନା କେତେ ବର୍ଷ ହେଲେ ମନ୍ଦିର? 1000 ବର୍ଷ ଉପରେ ମନ୍ଦିରର କିମ୍ବଦନ୍ତୀ ବହୁତ ପୁରୁଣା କଥା। ସୁଭଦ୍ରା ଦାରୁ ସବୁ ମାନେ ବହୁତ ସବୁ ପୁରାତନ କଥା। ସେ 3 ବର୍ଷ ଥିଲା ଯେ ଦୁନିଆ ପ୍ରକାର ସେ ସବୁ କହିଲେ ଗୋଟେ ଟାଇମ୍। ଏ ମନ୍ଦିରର ବହୁତ ନାଁ ଅଛି। ମୁଁ ସୁଭଦ୍ରାରୁ ଏଇଠି ବାହାରିଥିଲେ ଏବଂ ଆମେ ନନା ସହ କଥା ହେଇ ପଳେଇଲୁ ଗାଡ଼ିଆ କୂଳକୁ। ଗାଡ଼ିଆ କୂଳରେ ମାଛ ଦେଖି ପୁରା ଆମକୁ ବହୁତ ଭଲ ଲାଗିଲା। ମାଛମାନେ ବହୁତ ସୁନ୍ଦର ଭାବରେ ଖେଳୁଥାନ୍ତି। ତାପରେ ଆମେ ପଳେଇଲୁ ସିଧା ଅନ୍ନପ୍ରସାଦ ଗ୍ରହଣ କଲୁ। ଅନ୍ନପ୍ରସାଦ ମୁଁ ଆଉ ମୋ ଭଉଣୀମାନେ ବସିକି ଟିକେ ଖାଇଲୁ। ଅରୁଆ ଡାଲମା ଭାତ ବଢ଼ିଆ ଖଟା ବହୁତ। ଆଉ ବେଶୀ ଡେରି ନ କରି ଆମେ ଚାଲିଲୁ ଘରକୁ। ଭିଡ଼ିଓକୁ ଲାଇକ୍ ସେୟାର କମେଣ୍ଟ କିନ୍ତୁ ଆମକୁ ସପୋର୍ଟ କରନ୍ତୁ। ଆମେ ହେଲା ନୂଆ ଭିଡ଼ିଓ